প্রচলিত অন্ধকার হেলা লোক খ্রিস্ট জ্যোতি প্রচলিত অন্ধকার হেলা লোক প্রতিটি অন্তর আলোকিত জীবন পথ প্রদর্শক সেই জ্যোতি সে যে সারা জ্যোতি ইষ্ট জ্যোতি সেই সত্য জ্যোতি ପ୍ରିୟ ଶ୍ରୋତାବନ୍ଧୁ ନମସ୍କାର ସତ୍ୟଜ୍ୟୋତିର ବିଶେଷ କାର୍ଯ୍ୟକ୍ରମ ମଧ୍ୟକୁ ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଅଛି ଏବଂ ଆପଣ ସମୟ ବାହାର କରିକି ଏ କାର୍ଯ୍ୟକ୍ରମ ଶୁଣିବା ନିମନ୍ତେ ସୁଯୋଗ ଦେଉଥିବାରୁ ମୁଁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି ଆମମାନଙ୍କର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଯେସବୁ ସମ୍ବାଦ ପ୍ରଚାର କରିଥାଉ କହିଥାଉ ତାହା ଅନେକଙ୍କ ଜୀବନରେ କାର୍ଯ୍ୟ ସାଧନ କରିଅଛି କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଈଶ୍ୱରଙ୍କର ବାକ୍ୟ ପ୍ରଚାରିତ ହୁଏ ଆଉ ଈଶ୍ୱରଙ୍କ ବାକ୍ୟରେ ଜୀବନ ଅଛି ସେ ନିଜେ ଜୀବିତ ସମସ୍ତ ଜୀବନର ଉତ୍ସ ଅଟନ୍ତି ଅତଏବ ତାହାଙ୍କର ପ୍ରତିଟି ବାକ୍ୟରେ ଜୀବନ ସଞ୍ଚାରିତ ଅଟେ ଯେଉଁମାନେ ତାହାଙ୍କର ବାକ୍ୟକୁ ଶୁଣନ୍ତି ହୃଦୟ ମଧ୍ୟରେ ଗ୍ରହଣ କରନ୍ତି ବିଶ୍ୱାସ କରନ୍ତି ସେମାନେ ସେଥିର ଫଳକୁ ନିଜ ଜୀବନରେ ଦେଖିବାକୁ ପାଇଥାନ୍ତି ସେଥିପାଇଁ ଅନେକଙ୍କ ଜୀବନରେ ଏହି କାର୍ଯ୍ୟକ୍ରମଟି ଆଶୀର୍ବାଦଜନକ ହୋଇଛି ଆଉ ସେ ବିଷୟରେ ସେହି ବନ୍ଧୁମାନେ ଟେଲିଫୋନ୍ ମାଧ୍ୟମରେ କିମ୍ବା ପତ୍ର ମାଧ୍ୟମରେ ଆମମାନଙ୍କୁ ଜଣାଇ ଅଛନ୍ତି ଗତ ଦିନମାନଙ୍କରେ ଯେଉଁ ବନ୍ଧୁମାନେ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିଲେ ଆମେ ସେମାନଙ୍କ ନିକଟରେ ବହୁତ ଧନ୍ୟବାଦ ଅଟୁ ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ଆମମାନେ ଚାହୁଁ ଆଜି ହିଁ ଠିକଣାଟି ଟିପି ନେବେ କାର୍ଯ୍ୟକ୍ରମର ଶେଷରେ ଏବଂ ଆମ ସହିତ ଯୋଗାଯୋଗ ରଖିବା ପାଇଁ ଚେଷ୍ଟା କରିବେ ଆସନ୍ତୁ ଆମେ ଆଗକୁ ଯିବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା ପ୍ରଭୁଙ୍କର ସାହାଯ୍ୟ ମାଗିବା ମଙ୍ଗଳମୟ ପରମେଶ୍ୱର ଆମେ ତୁମର ଧନ୍ୟବାଦ କରୁଛୁ ଦୟା ଅନୁଗ୍ରହ କରି ଆମମାନଙ୍କୁ ତୁମେ ସୁଯୋଗ ଦେଇଛ ପ୍ରଭୁ ଏ ମାଧ୍ୟମରେ ତୁମର ନିକଟକୁ ଆସିବା ପାଇଁ ତୁମକୁ ଜାଣିବା ପାଇଁ ତୁମେ ଯେ ସତ୍ୟ ଜୀବିତ ପରମେଶ୍ୱର ଟ ଆମମାନଙ୍କୁ ପ୍ରେମ କରୁଥିବା ପରମେଶ୍ୱର ଟ ଆମମାନଙ୍କ ବିଷୟରେ ମନୋଯୋଗ କରୁଥିବା ଈଶ୍ୱର ଅଟ ଆଉ ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ଆମମାନେ ବିଭିନ୍ନ ସ୍ଥାନରେ ଥିଲେ ହେଁ ତୁମେ ଆମମାନଙ୍କୁ ଦେଖୁଅଛ ଜାଣୁଅଛ ଆମମାନଙ୍କ ପ୍ରତିଟି ଅବସ୍ଥାକୁ ବୁଝିପାରୁଛ ସେଥିପାଇଁ ଏକମାତ୍ର ସାହାଯ୍ୟକାରୀ ପରମେଶ୍ୱର ତୁମେ ଅଟ ପ୍ରତ୍ୟେକ ଶ୍ରୋତାବନ୍ଧୁଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି ସେମାନଙ୍କର ଅବସ୍ଥା ତୁମେ ଜାଣ ପ୍ରଭୁ ଶରୀର ପ୍ରାଣ ଆତ୍ମାର ଅବସ୍ଥା ତୁମେ ଜାଣ ସେମାନଙ୍କୁ ତୁମେ ଦୟାକର ଆଶୀର୍ବାଦ କର ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ସ୍ପର୍ଶ କରି ସୁସ୍ଥତା ଦିଅ ଆଜି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ ତୁମର ନିକଟବର୍ତ୍ତୀ କରାଅ ତୁମକୁ ଏବଂ ନିଜକୁ ଅଧିକ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ଆମେ ପ୍ରିୟ ବନ୍ଧୁ ଏହି କାର୍ଯ୍ୟକ୍ରମ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚୟ ଆଶୀର୍ବାଦ ପାଇଅଛନ୍ତି ଜୀବନରେ କିଛି ପରିବର୍ତ୍ତନ ଘଟିଅଛି ଈଶ୍ୱରଙ୍କ ନିକଟରେ ଆପଣଙ୍କର ପ୍ରାର୍ଥନା ଶୁଣାଯାଇଅଛି ଏବଂ ପରମେଶ୍ୱରଙ୍କର କାର୍ଯ୍ୟ ଆପଣଙ୍କ ଜୀବନରେ ଅନୁଭବ କରିଅଛନ୍ତି ପ୍ରିୟ ବନ୍ଧୁ ଆମମାନେ ଗୋଟିଏ ବିଶେଷ ପ୍ରସଙ୍ଗ ନେଇ ଏହି ଦିନମାନଙ୍କରେ ଆଲୋଚନା କରୁଅଛୁ ତାହା ହେଉଛି ମୃତ୍ୟୁତାରେ ମନୁଷ୍ୟର ଅବସ୍ଥା କ'ଣ ମୃତ୍ୟୁ ପରବର୍ତ୍ତୀ ଜୀବନ କି ପ୍ରକାର ଅନନ୍ତକାଳ ଯାହା ଅପେକ୍ଷା କରୁଛି ତାହା କି ପ୍ରକାର ଏବଂ ସେହି ଅନନ୍ତ କାଳରେ ମନୁଷ୍ୟ ପ୍ରବେଶ କରିବାକୁ ହେଲେ ତାକୁ କ'ଣ କରିବାକୁ ହେବ ଏହିସବୁ ବିଷୟ ନେଇ ଆମମାନେ ଗୋଟିଏ ଘଟଣାର କଥାକୁ କେନ୍ଦ୍ର କରି ଆଲୋଚନା କରୁଅଛୁ ଯାହା ପ୍ରଭୁ ଯୀଶୁ ନିଜେ ଦୁଇହଜାର ବର୍ଷ ତଳେ ତାଙ୍କ ପାଖରେ ଉପସ୍ଥିତ ଥିବା ଲୋକମାନଙ୍କୁ କହିଥିଲେ ଏବଂ ସେହି ଜୀବନ୍ତ ବାକ୍ୟ ଈଶ୍ୱରଙ୍କ ପବିତ୍ର ବାଇବଲ୍ରେ ଲେଖାଯାଇଥିବାରୁ ଆଜି ଦୁଇ ହଜାର ବର୍ଷ ଉତ୍ତାରେ ମଧ୍ୟ ଯେତେବେଳେ ଆମମାନେ ପାଠ କରୁଛୁ ତାହା ଆମମାନଙ୍କୁ ମଧ୍ୟ କଥା କହେ କାରଣ ପରମେଶ୍ୱର ବଦଳି ନାହାନ୍ତି ସେ ଆଜି ମଧ୍ୟ ଜୀବିତ ଆଉ ତାହାଙ୍କର ବାକ୍ୟ ମଧ୍ୟ ଜୀବନ୍ତ ଅଟେ ସେଇ ବାକ୍ୟ ଆମମାନଙ୍କୁ କଥା କହେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗ କରନ୍ତି ବାକ୍ୟକୁ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତି ବିଶ୍ୱାସ କରନ୍ତି ତଦନୁସାରେ ଜୀବନ କାଟନ୍ତି ସେମାନେ ଈଶ୍ୱରଙ୍କର ସ୍ୱର୍ଗୀୟ ଜୀବନକୁ ଅନୁଭବରେ ଜାଣନ୍ତି ସେମାନେ ସେଥିର ଆଶୀର୍ବାଦକୁ ଭୋଗ କରନ୍ତି ପ୍ରିୟ ବନ୍ଧୁ ସେଇଥିପାଇଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଆଜି ଏ ସୁଯୋଗ ଦେଇଅଛନ୍ତି ଏ ବେତାର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଏବଂ ମୁଁ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଆଲୋଚନା କରିବାକୁ ପାରୁଛୁ କିଛି ଶିଖିବାକୁ ପାରୁଛୁ ତେବେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନର ଘଟଣା ସେମାନଙ୍କର ମୃତ୍ୟୁ ପୂର୍ବରୁ ଏବଂ ମୃତ୍ୟୁତାରେ ଯାହା ଘଟିଥିଲା ସେ ଘଟଣା ଆମମାନଙ୍କୁ ଦିଗ୍ଦର୍ଶନ ଦିଏ ଆମମାନଙ୍କୁ ସଚେତନ କରେ ଆମମାନଙ୍କୁ ସତର୍କ କରାଏ ଯେ ଆମ୍ମାନେ ଭବିଷ୍ୟତରେ କେଉଁ ବିଷୟଟାକୁ ବାଛିବୁ କାରଣ ଅନନ୍ତ କାଳର ବିଷୟ ବାଛିବା ପାଇଁ ହେଲେ ଆଜିର ନିଷ୍ପତ୍ତି ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ମୃତ୍ୟୁତାରେ ଆପଣ ଆଉ ନିଷ୍ପତ୍ତି ନେଇପାରିବେ ନାହିଁ ମୃତ୍ୟୁତାରେ ଯଦିବା ଆପଣଙ୍କର ଏକ ସକ୍ରିୟ ସଚେତ ଜୀବନ ରହିବ ଏକ ଅସ୍ତିତ୍ୱ ରହିବ ମାତ୍ର ଆପଣ ଆଉ କିଛି ବଦଳେଇ ପାରିବେ ନାହିଁ ଯାହାକିଛି ବଦଳିବାର ଅଛି ଯାହାକିଛି ବଦଳେଇବାର ଅଛି ତାହା ଆଜି କରିବାକୁ ହେବ କବରକୁ ଯିବା ପୂର୍ବରୁ ଆମେ ସେଇ କଥା ହିଁ ଏଠାରୁ ଆମେ ଶିକ୍ଷାଲାଭ କରୁଅଛୁ ଦୁଇଜଣ ଦୁଇ ଭିନ୍ନ ଅବସ୍ଥାରେ ବଢ଼ିଲେ ବଞ୍ଚିଲେ ଏବଂ ମୃତ୍ୟୁର ସମ୍ମୁଖୀନ ହେଲେ ମୃତ୍ୟୁରେ ସେମାନଙ୍କର ଜୀବନ ସରିଗଲା ନାହିଁ ମୃତ୍ୟୁ ତାର ଏକ ଆତ୍ମସଚେତ ସକ୍ରିୟ ଜୀବନ ମଧ୍ୟକୁ ସେମାନେ ପ୍ରବେଶ କଲେ କିନ୍ତୁ ଦୁଇଟି ନିର୍ଦ୍ଧାରିତ ଅନନ୍ତକାଳୀନ ସ୍ଥାନ ମଧ୍ୟରେ ସେମାନେ ନିଜକୁ ପାଇଲେ ଜଣେ ସ୍ୱର୍ଗୀୟ ସୁଖରେ ନିଜକୁ ପାଇଲା ଏବଂ ଆଉ ଜଣେ ନରକ ଯନ୍ତ୍ରଣାରେ କଲବଲ ହେବାର ପାଇଲା ନରକରେ ପହଞ୍ଚିଲା ଉତାରେ ଧନୀ ଲୋକଟି କ'ଣ କଲା ସେ ପ୍ରଥମେ ଦେଖିବାକୁ ପାରିଲା ଯେ ସ୍ୱର୍ଗରେ କିଏ ଅଛି ଅବ୍ରାହାମ୍ ଅଛନ୍ତି ଏବଂ ତାଙ୍କ ପାଖରେ ଲାଜାର୍ ବସିଛି ଯେଉଁ ଲାଜାର୍ ପାଇଁ ତା' ଘରେ ସ୍ଥାନ ନଥିଲା ଆସନଟିଏ ନଥିଲା ଯେଉଁ ଲାଜାର୍ ତା ରାସ୍ତା କଡ଼ରେ ଫାଟକ ପାଖରେ ବସିଥିବା ଭିକାରେ ହୋଇକି ରହିଥିଲା ଆଉ ସେଇଟା ହିଁ ତା'ର ଯୋଗ୍ୟ ସ୍ଥାନ ବୋଲି ଯେଉଁ ଲୋକଟି ମନେ କରୁଥିଲା ସେ ଧନୀ ଲୋକ ଏବେ ସେ ସବୁଠାରୁ ନିମ୍ନତମ ସ୍ଥାନରେ ସବୁଠାରୁ ଯନ୍ତ୍ରଣାଦାୟକ ସ୍ଥାନରେ ଆଉ ସେ ସେଠାରୁ ରହିକି ଉପରକୁ ଦେଖି ଚାହୁଁଛି ଏବଂ ସେ ଦେଖିପାରୁଛି ଲାଜାରକୁ ସୁଖରେ ରହିଥିବାର ସେ କେବଳ ବସିଛି ତାହା ନୁହେଁ ତାର ସେବା କରିବା ପାଇଁ ସ୍ୱର୍ଗର ଦୂତମାନେ ବେଶ୍ ଲାଗିପଡ଼ିଛନ୍ତି ଜୀବନର ସମସ୍ତ ଉପାର୍ଜିତ ସମ୍ପତ୍ତି ଖର୍ଚ୍ଚ କରିକି ମଧ୍ୟ ଗୋଟିଏ ସ୍ୱର୍ଗର ଦୂତକୁ ସେ କର୍ମ ନିଯୁକ୍ତି ଦେଇପାରିନଥାନ୍ତା କିନ୍ତୁ ସେ ପ୍ରକାର ଦୂତମାନେ ଲାଜାରଙ୍କର ସେବା ଶୁଶ୍ରୁଷା କରୁଅଛନ୍ତି ଏହା ସେ ଦେଖିବାକୁ ପାରିଲା ଆଉ ନିଜର ଯନ୍ତ୍ରଣାକୁ ସେ ଅନୁଭବ କରିପାରୁଛି ତାହା କେତେ କଷ୍ଟଦାୟକ ଏବଂ ସବୁଠାରୁ ବଡ଼ କଷ୍ଟଦାୟକ ହେଉଛି ସେ ଯେଉଁ ତୃଷା ଅନୁଭବ କରୁଛି ତାକୁ ଏତେ ଶୋଷ ହେଉଛି ପ୍ରିୟ ବନ୍ଧୁ ଜାଣନ୍ତି କି ନରକ ଏକ ଶୋଷର ସ୍ଥାନ ଯେଉଁଠାରେ ଭୟଙ୍କର ଶୋଷ ହୁଏ କିନ୍ତୁ ସେ ଶୋଷକୁ ନିବାରଣ କରିବା ପାଇଁ କୌଣସି ପାଣି ନାହିଁ ଆଇ ଧନୀ ଲୋକଟି ନିବେଦନ କରୁଛି ଅବ୍ରାହାମ୍ଙ୍କ ନିକଟରେ ହେ ପିତା ଅବ୍ରାହାମ୍ ଦୟାକରି ଲାଜାରକୁ ମୋ କତିକି ପଠାଇ ଦିଅ ନା କ'ଣ ପାଇଁ ନା ସେ ଟିକେ ପାଣିରେ ଆଙ୍ଗୁଠିର ଟିପ ବୋଡ଼ାଇବ ମୋ ଜୀଭକୁ ଥଣ୍ଡା କରିବ ସେ ଚାହିଁଲା କେହି ଜଣେ ମୋତେ ସାନ୍ତନା ଦେଉ କେହି ଜଣେ ମୋତେ ସାହାଯ୍ୟ କରୁ କିନ୍ତୁ ନିଜକୁ ଏଡ଼େ ଅସହାୟ ପାଇଲା ସେ କେହି ଜଣେ ବି ନାହାନ୍ତି ତା'ର ଚାକର ବାକର ସବୁ ଗଲେ କୁଆଡ଼େ ତା'ର ବନ୍ଧୁବାନ୍ଧବମାନେ ଗଲେ କୁଆଡ଼େ ଆଉ ସେ କହୁଛି ମୋର ଆଉ ପାଞ୍ଚ ଭାଇ ଅଛନ୍ତି ଜଗତରେ ପାଞ୍ଚ ପାଞ୍ଚ ଭାଇ ଅଛନ୍ତି ତାହାର ସାହାଯ୍ୟ କରିବା ପାଇଁ ମାତ୍ର ମୃତ୍ୟୁ ତାରେ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ସାହାଯ୍ୟ କରିବା ପାଇଁ ପାରନ୍ତି ନାହିଁ ଅସମର୍ଥ ଅଟନ୍ତି କାରଣ ମୃତ୍ୟୁର ଆର ପାରିରେ ଆପଣ ଏକୁଟିଆ ଅଟନ୍ତି ନିସଙ୍ଗ ଅଟନ୍ତି ଯଦି ଈଶ୍ୱର ଆପଣଙ୍କର ସାହାଯ୍ୟ ସ୍ୱରୂପ ହୋଇନାହାନ୍ତି ଜଗତର ଏ ପାରିରେ ତାହେଲେ ଜଗତର ଆରପାରିରେ ଆଉ କେହି ନାହାନ୍ତି ଆପଣଙ୍କର ସାହାଯ୍ୟ ହେବା ପାଇଁ ପ୍ରିୟ ବନ୍ଧୁ ସେଥିପାଇଁ ଲାଜାରଙ୍କର ଜୀବନ ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେ ବଞ୍ଚୁଥିବା ସମୟରେ ଜୀବନ ତା ଜେଡ଼େ ଦୁଃଖରେ ପରିପୂର୍ଣ୍ଣ ହେଲେ ମଧ୍ୟ ସ୍ୱର୍ଗର ପରମେଶ୍ୱରଙ୍କୁ ନିଜର ସାହାଯ୍ୟ ସ୍ୱରୂପ କରିବା ଏହି ଜଗତରେ ଆମମାନଙ୍କର ଦୟନୀୟ ଅବସ୍ଥାରେ ମଧ୍ୟ ଯଦି ସେ ଆମମାନଙ୍କର ସହବର୍ତ୍ତୀ ଆମମାନଙ୍କ ଜୀବନର ସାଥୀ ଅଟନ୍ତି তহ'লে মৃত্যুৰ আৰপাৰিৰে অনন্ত কালেৰে সেই আমাক নিজ পাখৰে স্থান দে হ'ল অনন্তকান ভৰসা যা ঈশ্বৰৰ পুত্ৰ প্ৰভু যীশুখ্ৰীষ্ট আপোনাক আবা নিমন্তে জগতক আচিলে মৃত্যুবৰণ কলে মৃত্যু জয় কৰি উঠিলে আজি মধ্য ভৰসাৰ বিষয়ক যাচুচোন কেৱল বিশ্বাসৰে আপোনাৰ গ্ৰহণ কৰি পাৰিব আচন্তু প্ৰভু যীশু নিকটক যা কয় প্ৰভু बर्तान र जीवनको ए बाकितक जीवनको तम हस्तै समर्पण गरुछु अनन्त कालर निमे तम साङ्गर समय क्षेपण गरेको पारु तम साङ्गर रहवनको समर्पण गर्ुचु आममा बदलै दि प्रभु आममा तसक प्रभु ए धन्यवाद प्रभु आपूर्शी गरे आज कार्यक्रम सत्यज्योति सम्पर्क अधिक जाँदा ଓ ବିନା ମୂଲ୍ୟରେ ଏକ ପୁସ୍ତକ ପାଇବା ପାଇଁ ଆମକୁ ପତ୍ର ଲେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତେବେ ଆମକୁ ଏଇ ଠିକଣାରେ ଯୋଗାଯୋଗ କରନ୍ତୁ ବା ଫୋନ୍ ଯୋଗେ ସମ୍ପର୍କ କରନ୍ତୁ ଆମ ଠିକଣା ହେଲା ସତ୍ୟଜ୍ୟୋତି ପୋଷ୍ଟବକ୍ସ ନମ୍ବର ଆଠ ନଅ କଟକ ସାତ ପାଞ୍ଚ ତିନି ଶୂନ ଶୂନ ଏକ ଆଜି ପାଇଁ ବିଦାୟ ନେଉଛୁ ଆପଣମାନଙ୍କ ସହିତ ପୁଣି ଦେଖାହେବ আচন সপ্তাহৰ এইদিন এই সময় নমস্কাৰ